ରାମପୁର ପୋଲିସ ତରଫରୁ ସଣ୍ଡେ ଅନ୍ ସାଇକେଲ କାର୍ଯ୍ୟକ୍ରମ ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲାର ପୋଲିସ ତରଫରୁ ସ୍ଥାନୀୟ ରାମପୁର ଥାନାରୁ ପୋଲିସ ଆଜି ସକାଳରୁ ଏକ 75ତମ ଏଡିସନ୍ ସଣ୍ଡେ ଅନ୍ ସାଇକେଲ କାର୍ଯ୍ୟକ୍ରମକୁ ରାମପୁର ଥାନା ଆଇଆଇସି ବିନୋଦିନୀ ବେହେରା ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ବ୍ୟସ୍ତବହୁଳ ଜୀବନରେ ଅନ୍ତତଃ ରବିବାର ଦିନ ସାଇକେଲ ଦ୍ୱାରା ନିଜକୁ ସ୍ୱାସ୍ଥ୍ୟବାନ ଓ ସାଇକେଲ ପ୍ରତି ରୁଚି ବଢ଼ାଇବା, ପରିବେଶ ସୁରକ୍ଷା ପାଇଁ ଏହି କାର୍ଯ୍ୟକ୍ରମକୁ ପୋଲିସ ହାତକୁ ନେଇଛି ବୋଲି ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ ମତ ପ୍ରକାଶ କରିଥିଲେ। ଜିଲ୍ଲା ପୋଲିସ କାର୍ଯ୍ୟାଳୟ ତରଫରୁ ଏବଂ ବିଭିନ୍ନ ଥାନା ସଣ୍ଡେ ଅନ୍ ସାଇକେଲ ର୍ୟାଲି ଅନୁଷ୍ଠିତ ହୋଇଯାଇଛି। ସମସ୍ତ ଉପରିସ୍ଥ କର୍ମଚାରୀ, କିରାଣୀ, କନେଷ୍ଟବଳ ଓ ପୋଲିସ ଅଧିକାରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରାମପୁର ପୋଲିସରୁ ସାଇକେଲ ର୍ୟାଲି ବାହାରି ପ୍ରଥମେ ନାଇକେନପାଲି ଛକରୁ, ତାପରେ ଜଗନ୍ନାଥ ମନ୍ଦିର ଛକ ଦେଇ 5 କିଲୋମିଟରରୁ ଉର୍ଦ୍ଧ୍ୱ ଏହି ର୍ୟାଲି ଚାଲିଥିବା ବେଳେ ଏଥିରେ ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ଭାଗ ନେଇଥିଲେ। ରାମପୁର ପୋଲିସ ବିନୋଦିନୀ ବରିହା ଶେଷରେ ଧନ୍ୟବାଦ ପ୍ରଦାନ କରିଥିଲେ।